ପଚାରିବେ ନା କ'ଣ? ତ ଆପଣ ଏଇ ଅଭିନବ ଉପାୟରେ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି ବା କରୁଛନ୍ତି, ଆପଣ କ'ଣ ଚିନ୍ତା କରିଛନ୍ତି ସରକାର ଆପଣଙ୍କ କଥା ଶୁଣିବେ ବୋଲି? ନିଶ୍ଚିତ ଭାବେ ଦେଖନ୍ତୁ, ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ଆମେ ସରକାରକୁ ଅନେକ ନିବେଦନ କଲା ପରେ 4 ଦିନ ଧରି ଧାରଣାରେ ବସିଲା ପରେ ମଧ୍ୟ ସରକାର ଆମ କଥା ଶୁଣିଲେ ନାହିଁ। ଆମେ ଶେଷରେ ଭଗବାନଙ୍କ ଶରଣ ନେଇଛୁ ଏବଂ ତାଙ୍କୁ ନିବେଦନ କରିବୁ ସେ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଶିକ୍ଷକମାନଙ୍କର ମନସ୍କାମନା ପୂର୍ଣ୍ଣ କରିବାରେ ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ। ଆଉ ବିଶ୍ୱର କଲ୍ୟାଣ ନିମନ୍ତେ ମଧ୍ୟ ଆମ ଏଠାରେ ଘୃତାହୃତି ଦିଆହେବ। ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ମଧ୍ୟ ଘୃତାହୃତି ଦିଆହେବ। ଶେଷରେ ମୁଁ ନିବେଦନ କରିବି ବିଶ୍ୱନିୟତାଙ୍କ ଠାରେ ଯେ ସେ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ, କୁବୁଦ୍ଧିରୁ ସଦ୍ମାର୍ଗକୁ ଆଣନ୍ତୁ ଏବଂ ରାଜରାସ୍ତାରେ ପଡ଼ିଥିବା ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ଦୂର କରିବାରେ ତାଙ୍କୁ ନିର୍ଦ୍ଦେଶ କରନ୍ତୁ। ସାର୍, ଆପଣମାନଙ୍କର ତ ସିଏଲ୍ 3 ଦିନ ନେଇଥିଲେ, ତ ଆଜି ସିଏଲ୍ କମ୍ପ୍ଲିଟ୍ ହେଇଯାଉଛି। ୟା ପରେ ଆପଣଙ୍କର ପଦକ୍ଷେପ କ'ଣ ରହିଛି? ଆମ ରାଜ୍ୟ ସଂଗଠନ ଅଛନ୍ତି, ସେମାନଙ୍କର ନିଷ୍ପତ୍ତି ଅନୁସାରେ ଆମେ ଆଗକୁ ବଢ଼ିବୁ। ଧାରଣା ତ କଣ୍ଟିନ୍ୟୁ ରହିବ। ମାସ୍ ଲିଭ୍ ନିଆଯିବ ବୋଲି ଆମ ସଂଗଠନ ବର୍ତ୍ତମାନ ଘୋଷଣା କରିଛି। ଆଉ ଆମେ ମାସ୍ ଲିଭ୍ ନେଇକି ରାଜରାସ୍ତାରୁ ହଟିବୁ ନାହିଁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଏହି ବ୍ରହ୍ମଚର୍ଯ୍ୟ କଣ୍ଟିନ୍ୟୁ ହୋଇଥିବ। ସମସ୍ତଙ୍କୁ ନମସ୍କାର। ଏହି ଗାୟତ୍ରୀ ହୋମଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାଳେ ଆମର ସରକାରଙ୍କ ଉପରେ କାହାର ଡାଉଣି ପିଶାଚୁଣିର ଯଦି ନଜର ପଡ଼ିଯାଇଛି, ସେହି ଡାଉଣି ପିଶାଚୁଣିର ନଜରଟା ହଟିଯାଉଛୁ, ସେଥିପାଇଁ ଏହି ହୋମଯଜ୍ଞଟି କରାଯାଉଛି। ଏବଂ ଆମେ କହିଥିଲୁ ଏହି ଦାଣ୍ଡରେ ନିଆଁ ଜଳିବ, କିନ୍ତୁ ସେହି ନିଆଁ ହେଉଛି ସଚୋଟ ନିଆଁ। ଆଜି ସେହି ନିଆଁ ଆରମ୍ଭ ହେଇଛି, କେତେ ଦିନ ପର୍ଯ୍ୟନ୍ତ ଚଳିବ କିଛି କହି ହେବନି। ସେହି ହୋମ ନିଆଁ ଜଳୁଛି। ଏହି ହୋମ ନିଆଁରେ ନିଶ୍ଚିତ ଭାବେ ସେ ଡାଉଣି ପିଶାଚୁଣି ଯେଉଁ ଆଟାକ୍ କରିଛନ୍ତି, ନିଶ୍ଚିତ ଭାବେ ତା ସଫଳ ହେବା, ଏହା ହିଁ ଆମର କାମନା। ଆଜ୍ଞା ମାନେ ହଁ ଆଜ୍ଞା ମାନେ ଟିକେ ଶୁଣୁନ୍। ହଁ ସାର୍, ଆମର ଆସିବାର କାରଣ ହେଲା ଆମେ ଯେତେବେଳେ ନ୍ୟୁଜ୍ରେ ଦେଖିଲୁ, ଟିଭି ପର୍ଦ୍ଦାରେ ବାହାରିଲା ଆମର ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ ହେଲା। ଆମେ ଭାବିଥିଲୁ ସତୀଦାହ ପ୍ରଥା ଏମିତି ଉଚ୍ଛେଦ ହେଲା, ଆମର ଠିକ୍ ସେହିପରି এই প্রথাটা উচ্ছেদ হলা বলে আমি ভাবিছিলু। কীতদাস প্রথা বলে প্রথা লা, কিন্তু আমি দেখিলু প্রকৃতিরে সেটা উচ্ছেদ হয় না। তেলিয়া মুন্ডে তেল হচ্ছে। আমি দাবি করুছু ସମସ୍ତଙ୍କର ନିୟମିତ ହଉ, ଏପରିକି ସ୍କୁଲରେ ମଧ୍ୟାହ୍ନ ଭୋଜନ ରହୁଥିବା ରୋଷେଇଆ, ସହାୟିକା, ପାଚିକା, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କୁ ସମାନ ନିୟମିତ କରାଯାଉ, ଏଇଟା ଆମେ ଚାହୁଁଛୁ। ଆଉ ଭଗବାନ ସମସ୍ତଙ୍କର କଥାକୁ ବୁଝିବେ। ଆଉ ମୋର ଅଭିନବ ପ୍ରୟାସ କରିବାର ଉଦ୍ଦେଶ୍ୟ ଏଇଟା ହେଲା ଯେ ବିଶ୍ୱରେ ଶାନ୍ତି ବିରାଜମାନ ହେଉ। ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରିବି ଆମର ରାଜ୍ୟ ସରକାରକୁ ସୁବୁଦ୍ଧି ଦିଅନ୍ତୁ ଆଉ ତଳୁ ଉପର ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖନ୍ତୁ। ତେଲିଆ ମୁଣ୍ଡରେ ତେଲ ନ କରି ତଳୁ ଉପରୁ ସମସ୍ତଙ୍କୁ ସମାନ ଭାବରେ ନିୟମିତ କରନ୍ତୁ।